ସରହପ୍ପା କେତୋଟି ଗୀତିକା ରଚନା କରିଥିଲେ? ଉତ୍ତର 4ଟି ଗୀତିକା। ନାଥ ଶବ୍ଦର ଅର୍ଥ କ'ଣ? ଉତ୍ତର ପ୍ରଭୁ ବା ସ୍ୱାମୀ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର ଗୋରେଖନାଥ। ଶବରୀପା କାହାର ଶିଷ୍ୟ ଥିଲେ? ଉତ୍ତର ସରହପ୍ପା। ଶବରୀପାଙ୍କ ଶିଷ୍ୟ କିଏ? ଉତ୍ତର ଲୋଇପା। ଲୋଇପାଙ୍କ ସାଧନା ପୀଠ କେଉଁଠାରେ ଅବସ୍ଥିତ? ଉତ୍ତର ଓଡ଼ିଶାର ମୟୂରଭଞ୍ଜ। ସାରଳା ମହାଭାରତରେ କେଉଁ ପର୍ବ ନୂତନ ଭାବରେ ସଂଯୋଗ କରିଛନ୍ତି? ଉତ୍ତର ମଧ୍ୟ ପର୍ବ, ଗଦା ପର୍ବ ଓ କାଇଁସିକା ପର୍ବ। ମରାଠୀ ଭାଷାରେ ମହାଭାରତ କିଏ ରଚନା କରିଥିଲେ? ଉତ୍ତର ମୁକ୍ତେଶ୍ୱର। ଶୈଳତଭବ ରାଜ୍ୟବଂଶର ସମୟ ସୀମା କେତେ? ଉତ୍ତର ଖ୍ରୀଷ୍ଟାବ୍ଦ 535 ରୁ 735। ସିଦ୍ଧ ଭାବରେ କେଉଁ ସିଦ୍ଧାଚାର୍ଯ୍ୟ ପରିଚିତ? ଉତ୍ତର ଲୋଇପା। ଦେବୀ ଭାଗବତ ବୋଲି କାହାକୁ କୁହାଯାଇଛି? ଉତ୍ତର ଚଣ୍ଡୀପୁରାଣ। ଅଖାହୀନ ପଞ୍ଚସଂଖ୍ୟା ଗ୍ରନ୍ଥର ରଚୟିତା କିଏ? ଉତ୍ତର ନଟବର ସାମନ୍ତରାୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହାର ରଚନା? ଉତ୍ତର ବଳଦେବ ରଥ। ପରିମଳା କାବ୍ୟର ରଚୟିତା କିଏ? ଉତ୍ତର ନରସିଂହ ସେଣ। ପ୍ରଥମ କାଳ୍ପନିକ କାବ୍ୟ କ'ଣ? ଉତ୍ତର କଳ୍ପଲତା। କବି ଅର୍ଜୁନ ଦାସ। ପ୍ରଥମ କବିତା ନାମ କ'ଣ? ଉତ୍ତର କାତରୁଚର୍ଯ୍ୟା। କବି ଲୋଇପା। ବିଦଗ୍ଧ ଚିନ୍ତାମଣି କାବ୍ୟର କବି କିଏ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଗୁରୁ କିଏ? ଉତ୍ତର ସଦାନନ୍ଦ କବି ସୂର୍ଯ୍ୟବ୍ରହ୍ମା। ଅର୍ଥକୋଇଲିର ରଚୟିତା କିଏ? ଉତ୍ତର ଜଗନ୍ନାଥ ଦାସ। କୁରାଳ ପୁରାଣ ରଚୟିତା କିଏ? ଉତ୍ତର ବଳରାମ ଦାସ। କୁମାରବଧ କାହାର ରଚନା? ଉତ୍ତର ଶିଶୁ ଅନନ୍ତ ଦାସ। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁବନେ ଦୟଣା କେରି କେରି ଏହି ଜଣାଣ କାହାର? ଉତ୍ତର ସାଲବେଗ। ଜାତିରେ ମୁଁ ଯବନ ଗ୍ରନ୍ଥର ରଚୟିତା କିଏ? ଉତ୍ତର ଚିତ୍ତରଞ୍ଜନ ଦାସ। ସାରଳା ଦାସଙ୍କ ପ୍ରଥମ ରଚନା? ଉତ୍ତର ବିଲଙ୍କା ରାମାୟଣ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ? ଉତ୍ତର 52 ଛାନ୍ଦ। ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ କିଏ? ଉତ୍ତର ଇନ୍ଦ୍ରଭୂତି। ଦାରୁଦେବତା ପୁସ୍ତକର ଲେଖକ କିଏ? ଉତ୍ତର ବେଣୀମାଧବ ପାଢ଼ୀ। ବର୍ଣ୍ଣବୋଧକ ରଚୟିତା କିଏ? ଉତ୍ତର ଗୋବିନ୍ଦଚନ୍ଦ୍ର ରଥ। ରାସପଞ୍ଚଧାଈ କେଉଁ ଗ୍ରନ୍ଥରେ ଅବସ୍ଥିତ? ଉତ୍ତର ଭାଗବତ। ଜଗନ୍ନାଥ ଦାସଙ୍କୁ ଅତି ବଢ଼ି ଉପାଧି କିଏ ପ୍ରଦାନ କରିଥିଲେ? ଉତ୍ତର ଶ୍ରୀ ଚୈତନ୍ୟ। ଭାଗବତ କେଉଁ ଛାନ୍ଦରେ ରଚିତ? ଉତ୍ତର ନବାକ୍ଷରୀ ବା ଗୁଞ୍ଜରୀ। କାହା ରାଜତ୍ୱ କାଳରେ ସାରଳା ଦାସ ମହାଭାରତ ରଚନା କରିଥିଲେ? ଉତ୍ତର ଗଜପତି କପିଳେନ୍ଦ୍ର ଦେବ। ସଂସ୍କୃତ ମହାଭାରତର ପଦ ସଂଖ୍ୟା କେତେ? ଉତ୍ତର 100000 ଶ୍ଲୋକ। ଚର୍ଯ୍ୟା ଗୀତିକା କେଉଁ ଭାଷାରେ ରଚିତ? ଉତ୍ତର ପୂର୍ବୀମାଗଧୀ ଅପଭ୍ରଂଶ। ଚର୍ଯ୍ୟା ଗୀତିକାର ଆବିଷ୍କାରକ କିଏ? ଉତ୍ତର
हरप्रसाद शास्त्री। एहीपरि वीडियो देखिया पाई मो चैनल को सब्सक्राइब करंतु। जदि वीडियोटी भल लगुची तेबे लाइक कर दियंतु।